ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ମୁଁ ବିଶ୍ୱଜିତ, କାମ କରେ ଗାଁରେ। ତ ସାଙ୍ଗମାନେ, ମୁଁ ଡ୍ୟୁଟିରୁ ଫେରିକି ଏଇଠି ଖଟ ଉପରେ ଶୋଇଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ସାଙ୍ଗମାନେ, ଆମେ ଦେଖିବା ସନ୍ଧ୍ୟାବେଳେ ଘରେ କ'ଣ କ'ଣ ସବୁ ହେଉଛି, କ'ଣ କେମିତି ଅଛି ପରିସ୍ଥିତି। ମୁଁ ଆପଣମାନଙ୍କୁ ମୋ ବ୍ଲଗ୍କୁ ସ୍ୱାଗତ କରୁଛି। ଏଇ ମୋର ଆଜ୍ଞା ଆଉ ଗୋଟେ ନୂଆ ଚ୍ୟାନେଲ୍, ଯେଉଁଥିରେ ଆଜ୍ଞା ପ୍ରତ୍ୟେକ ଦିନ ମୋର ଲଙ୍ଗ୍ ଭିଡ଼ିଓ ପଡ଼ିବ, ଯେଉଁଟାକି ଆପଣମାନେ ପ୍ରତ୍ୟେକ ଦିନ ଦେଖିବେ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା, ଘର ଯାକ ବୁଲିବା, କେଉଁଠି କ'ଣ ହେଉଛି, କ'ଣ ନାହିଁ, କ'ଣ କାମ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଯିବା। ତ ସାଙ୍ଗମାନେ, ଇଏ ଘର ହେଉଛି ଆଜ୍ଞା ପିଲାଦିନର ସ୍ମୃତି। ଆପଣମାନେ ଦେଖିପାରୁଥିବେ, ଏଇଟା ଆଜ୍ଞା ଆମେ ମଣ୍ଟୁ ଦାଦା ଘର କହୁ। ଛୋଟବେଳଠୁ ଅଭ୍ୟାସ ଅଛି, ଏ ଘରକୁ ଆମେ ମଣ୍ଟୁ ଦାଦା ଘର କହୁ। ତ ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟେ ଆଲମାରି ଅଛି। ଏସବୁ ଆଜ୍ଞା ଆଜିକାଲିର ଜିନିଷ ନୁହଁ। ଆପଣମାନେ ଦେଖୁଛନ୍ତି, ଏସବୁ ପୁରୁଣା ଜିନିଷ, ଯାହାକି ମୁଁ ଆପଣମାନଙ୍କୁ ଦିନରେ କ୍ଲିଅର୍ ଭାବରେ ଦେଖେଇବି। ତ ସାଙ୍ଗମାନେ, ଇଏ ହେଉଛି ମୋ ବୋଉ। ମୋ ବୋଉ ବିଷୟରେ କହିବାକୁ ଗଲେ, ମୋ ବୋଉ ହେଉଛି ଟିକେ ମାନସିକ ବିକୃତି ତା'ର। ତେଣୁକରି ସିଏ ଏମିତି ଗୋଟେ ଜାଗାରେ ବସେ ଆଉ କାହାକୁ କିଛି ଆଜ୍ଞା କୁହେନି କି କାହାକୁ ଖରାପ ବ୍ୟବହାର କରେନି। ତ ଛାଡ଼ନ୍ତୁ ସେ କଥା, ଆମେ ବୋଉ ବିଷୟରେ ପରେ କଥା ହେବା। ବର୍ତ୍ତମାନ ଘରେ ଆଜ୍ଞା କେହି ନାହାନ୍ତି। ପରିବାର କହିଲେ ଆଜ୍ଞା ମୁଁ, ବାପା, ବୋଉ ଆଉ ତାପରେ ମୋର ବଡ଼ ଭଉଣୀ। ଆଜ୍ଞା ଯେହେତୁ ଆମ ଘରେ ଆଉ କେହି ରୋଷେଇ କରିବାକୁ ନାହାନ୍ତି, ମୋ ବୋଉର ଦେହ ଖରାପ, ତେଣୁକରି ବଡ଼ ଭଉଣୀ ଆସିକି ଆମର ଏଇଠି ରୋଷେଇବାସ କରିଦିଏ ଆଉ ମୋ ବଡ଼ ଭାଣିଜୀ ବି ରହୁଛି ଏଠି। ତ ଚାଲନ୍ତୁ ସାଙ୍ଗମାନେ, ଯିବା ବାହାରକୁ, ଦେଖିବା କ'ଣ କ'ଣ ସବୁ ହେଉଛି। ସନ୍ଧ୍ୟାବେଳ ଦୃଶ୍ୟ ମୁଁ ଆପଣମାନଙ୍କୁ କ୍ଲିଅର୍ ଦେଖେଇବି। ତ ଚାଲନ୍ତୁ ସାଙ୍ଗମାନେ, ବୁଲିଯିବା। ତ ସାଙ୍ଗମାନେ, ଇଏ ହେଉଛି ଆମର, ଏଇଟା ହେଉଛି ରୋଷେଇ ଶାଳ। ଆପଣମାନେ ଦେଖିପାରୁଥିବେ, ଏଇଠି ରୋଷେଇ ହେଉଛି ଏଇଠି। ଆଉ କ'ଣ ଗୋଟେ ଆଇଲାଣି ଖାଦ୍ୟ। ସେପଟୁ ନେଇ ଆଇଲ ନା କି? ଟିକେ ବେଶୀ ହେଇଗଲେ ତା ଭିତରେ ଛାଡ଼ିଦେବା। ସେ ଭାତ। ଛୋଟ ହେଇଯାଉଛି, ଦେଖୁନ କେଜେ ଛୁଆ ହେଲେଣି। ଇଏ ବଡ଼ ହେଲା ବେଳକୁ ଆ ଭିତରେ କ'ଣ ରଖିବାକୁ ଜାଗା ଆଉ? ଗୁହାଳ କରିବା ଶେଷ। ହଁ ବା, ସେ ସାଢ଼େ ଗୁହାଳ ନ କଲେ କ'ଣ ହେଇପାରିବ? କ'ଣ ଏ ମୁଢ଼ି ଚୁଡ଼ା କିଏ ଖାଇବ? ଆମର ଆଜି ଖାଦ୍ୟ କ'ଣ? ଆମର ତମେ ସେଠି ଯୋଉ ଛୁଆ ଖାଇଛ? ନା, କ'ଣଟେ ମତେ କ'ଣ କହିଛୁ ତୁ? ପାଉରୁଟି ଥିଲା। ନାହିଁ। ପାଉରୁଟି କରିଦେଇଛି। ଏଟା କ'ଣ? ସେଟା କ'ଣ ଆଳୁରେ ହେଇଛି। କରିଛି କିଏ? ତୁ କରିଛୁ? ହଁ, ମୁଁ କରିଛି। ଜେଜେଙ୍କୁ ପଚାର, ଯଦି କହିଲେ ଖାଇଦେବା। ଆଉ ବୋଉ, ତୁ କ'ଣ ଚୁଡ଼ା ଖାଇବୁ? ହାଁ, ଯାଉନୁ ଖାଇବୁ। ଏଠି ବସିଲୁ କାହିଁ? ଧରିକି ପାଣି ପୁରେଇକି ଯାଇ ଖାଇବୁ ପୁଣି। ଭାତ ଗରମ କଲୁ? ହେ, ଜନ୍ଦା ବି ତା ଭିତରେ ବା, ଦେଖୁଛୁ? ତାକୁ ସବୁ କାଢ଼ିଦେ, ଜନ୍ଦା ଗୁରା କାଢ଼ିଦେ, ତାକୁ ଗରମ କରିଦେ, ଖାଇଦେବା। କେଜିଏ ଭାତ କରୁଛି, ଆଉ କେତେ କମ୍ ରାନ୍ଧିବି? ବର୍ଷା ଦିନ ନା, ଜନ୍ଦା ପଶିବେ। ଜନ୍ଦା ଗୁରା କାଢ଼ିଦେ, ଟିକେ ଗରମ କରିଦେ, ଖାଇଦେବା। ଆଉ କାଢ଼ୁନା, ହାତ ପୁରେଇ ଯେମିତି କାଢ଼ିବା କଥା କ'ଣ। କାଇଁ? ତଳକୁ ନେଇ ଆଣ, ତଳକୁ ଆଣି ତାକୁ କାଢ଼େ। ସେ ଯେଉଁ ଇଏ ହେଉଛି ତ, ବର୍ଷା ଦିନ। ଯାଉନୁ ଖାଇବୁ ବୋଉ, ବସିଲୁ କାଇଁ? ହାଁ, ବସିଲୁ କାଇଁ ବା? ଖାଇ ତ ଦେବୁ, ଖାଇଦେଲେ ଯାଇକି ଯାହା ହବ। ବାହାରିଲେ। ଆଉ ନାହାନ୍ତି। ଆଉ ତ ପାଣି ଦେଇକି ବସେଇ ଦେ, ଖାଇଦେବା। ଆଉ ହେଉଛି ଆମ ଭାଣିଜୀର ଗୋଟେ କଳାକୃତି କ'ଣ ସେ ପାଉରୁଟିରେ କରିଛି, ଆପଣମାନେ ଦେଖିପାରୁଥିବେ। ଏଇଟା ଗୋଟେ କ'ଣ ବହୁତ ନରମ ହେଇଛି। ଆ ଭିତରେ ବୋଧେ ଆଳୁ ପଶିଛି ଆଜ୍ଞା, ଆଳୁ ପିଆଜ ଗୋଟେ କେମିତି କ'ଣ କରିଛି। ଚାଲନ୍ତୁ ଟିକେ ଟେଷ୍ଟ କରିବା, କାହିଁକିନା ଛୋଟ ପିଲା କରିଛି, କେମିତି କ'ଣ କରିଛି ଟିକେ ଦେଖିବା। ହେଲାଣି, ଚାଲନ୍ତୁ ଯିବା ଖାଇବା। ଖାଇସାରିକି ପୁଣି କଥା ହେବା, କାହିଁକିନା ଭାଣିଜୀ ଆମର ଛୋଟ ପିଲା, ତାକୁ ନିଦ ଲାଗିଲାଣି। ଆମେ ଜଲ୍ଦି ଖାଇଦେଲେ ତାପରେ କଥା ହେବା। ଚାଲନ୍ତୁ। ଆଣୁନୁ, ଆଣୁନୁ। ଆଜିକାଲି ସମାଜକୁ ଇଏ ଗୋଟେ ଉପଦେଶ, ନୀତି ଶିକ୍ଷା। ଆଜିକାଲି ଝିଅ ବୋହୂ ମାନେ ଆଜ୍ଞା ରାସ୍ତାଘାଟରେ ଯିବାକୁ ଆମକୁ। ବର୍ତ୍ତମାନ ଖାଇବା ସରିଲା, ଟିକେ ଦେଖିଦେବା ଛେଳି ଗୋରୁ କ'ଣ କରୁଛନ୍ତି। ତ ସାଙ୍ଗମାନେ, ଇଏ ହେଉଛି ଛେଳି ଗୋରୁର ସାମ୍ରାଜ୍ୟ। ଆପଣମାନେ ଦେଖିପାରୁଥିବେ, ଏଇଠି ଏପଟେ ଛେଳି ଅଛନ୍ତି, ଏପଟେ ଆମ ଗୁନୁ ବନ୍ଧା ହେଇଛି ଗାଈ, ଇଏ ହେଉଛି ତା କୁନି ଛୁଆ। ଆଉ ଏପଟେ ସବୁ ଆଜ୍ଞା ଆମର ଛେଳିର ସାମ୍ରାଜ୍ୟ। ଆପଣମାନେ ଦେଖିପାରୁଥିବେ, ଏ ସବୁ ସମସ୍ତଙ୍କ ମା ପାଖରେ ଦି ଦିଟା, ଦି ଦିଟା, ଦି ଦିଟା ଶୋଇଛନ୍ତି। 1, 2, 3, 3, 6। ଏଠି ଅଛନ୍ତି ବାହାରେ 9ଟା, ଗାଈ ବାଛୁରୀ ଛାଡ଼ିଦେଲେ। ଆଉ ଭିତରେ ଆପଣମାନେ ଦେଖିପାରୁଥିବେ 6ଟା ଖଣ୍ଡେ ଅଛନ୍ତି। 15ଟା ପାଖାପାଖି ଛେଳି ଅଛନ୍ତି। ଆଉ ଆମର ଗୋଟିଏ ଗାଈ ଆଜ୍ଞା, ଗାଈ ଦୁଆଳ ବି ଅଛି, କ୍ଷୀର ଦେଉଛି। ଏବେ ରିସେଣ୍ଟ ଜନ୍ମ କରିଛି ଏଇଠି 15-20 ଦିନ ହେଲା କୁନି ବାଛୁରୀଟିଏ। ତ ଆପଣମାନେ ଦେଖିଲେ ସାଙ୍ଗମାନେ, ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟ କରିବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଏକ ନୂଆ ଆଉ ସୁନ୍ଦର ବ୍ଲଗ୍ରେ। ଦେଖୁନାହାନ୍ତି ଇଏ କେମିତି କାମୁଡ଼ିକି ଖାଇଲେଣି ଆସିକି। ଶୁଆଇ ଦେବେନି, ବସେଇ ଦେବେନି, ଠିଆ କରେଇ ଦେବେନି। ଗୁଣ୍ଡୁରୁ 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 ଗୁଣ୍ଡୁରୁ, ମୁହଁ ଦେଖେଇଦେଲୁ ଟିକେ, ମୁହଁ ଦେଖେଇଦେଲୁ, ମୁହଁ ଦେଖେଇଦେଲୁ, ମୁହଁ ଦେଖେଇଦେଲୁ।